ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର 10ଟି ବଡ଼ ଖବର। ଆଜି ହେଉଛି ଶନିବାର, 25 ଏପ୍ରିଲ। ଯଦି ଆପଣ ଆମର ଚ୍ୟାନେଲକୁ ନୂତନ, ତେବେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ସମସ୍ତ ଖବର ସବୁଠାରୁ ପ୍ରଥମ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର 10ଟି ମୁଖ୍ୟ ଖବର। ହେଡ଼ଲାଇନ୍ ନମ୍ବର 1, ଇସ୍ରାଏଲ ପାଇଁ ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ ଇରାନରେ ଫାଶୀଦଣ୍ଡ ହୋଇଛି। ଇରଫାନ କିଆନି ନାମକ ବ୍ୟକ୍ତିକୁ ଫାଶୀ ଖୁଣ୍ଟରେ ଝୁଲାଇଛି ଇରାନ। ଇରାନ ସୁପ୍ରିମକୋର୍ଟ ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଥିବାରୁ ଫାଶୀଦଣ୍ଡ ହୋଇଥିବା ସୂଚନା ମିଳିଛି। ହେଡ଼ଲାଇନ୍ ନମ୍ବର 2, ଆପର ସାତ ସାଂସଦ ଦଳ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆନ୍ନା ହଜାରେ। ଆପ୍ ସଠିକ୍ ବାଟରେ ଥିଲେ ସେମାନେ ଦଳ ଛାଡ଼ିଥାନ୍ତେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର କହିବାର ଅଧିକାର ରହିଛି। ସେମାନେ କିଛି ସମସ୍ୟାକୁ ସାମ୍ନା କରିବାରୁ ଦଳ ଛାଡ଼ିଲେ। ଆପ୍ ଠିକ୍ ବାଟରେ ଯାଇଥିଲେ ହୁଏତ ସେମାନେ ଦଳ ଛାଡ଼ି ନଥାନ୍ତେ ବୋଲି ଆନ୍ନା କହିଛନ୍ତି। ହେଡ଼ଲାଇନ୍ ନମ୍ବର 3, ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ସିଧାସଳଖ ବନ୍ଦେ ଭାରତ ଟ୍ରେନ୍ ସେବା 30 ଏପ୍ରିଲ 2026ରେ ଆରମ୍ଭ ହେବାକୁ ଯାଉଛି। ଏହା ଦୁଇ ସହର ମଧ୍ୟରେ ଯାତ୍ରା ସମୟକୁ 5 ଘଣ୍ଟାରୁ କମ୍ କରିବ। ଏହି 267.67 କିଲୋମିଟର ରୁଟ୍ରେ ଚାଲୁଥିବା 20 କୋଚ୍ ବିଶିଷ୍ଟ ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଶୀତକାଳୀନ ପରିସ୍ଥିତିକୁ ସହ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି, ଯାହା ନିଶ୍ଚିତ କରେ ଯେ ତୁଷାରପାତ କିମ୍ବା ଭୂସ୍ଖଳନ ସମୟରେ ମଧ୍ୟ ଯାତ୍ରା ନିରନ୍ତର ରହିବ। ହେଡ଼ଲାଇନ୍ ନମ୍ବର 4, ଉନ୍ମୋଚନର 2 ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଇଛି ବନ ବିଭାଗ। ଜଙ୍ଗଲ ଜମିରେ ବିନା ଅନୁମତିରେ ସ୍ଥାପନ କରାଯାଇଥିବା ସୂଚନା ମିଳିଛି। ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଯିବା ଘଟଣାରେ ପୁଅ ଅସ୍ମିତ ରାଉତ ପ୍ରତିକ୍ରିୟା ରଖିଛନ୍ତି। ଅସ୍ମିତ କହିଛନ୍ତି ଯେ, ଏରସମାର ଶିଆଳିକୁ ବିକଶିତ କରିଥିଲେ ଦାମୋଦର ରାଉତ। ସେଠିକାର ଲୋକ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥାନ୍ତେ। ଆସନ୍ତା 26 ତାରିଖରେ ଉଦ୍ଘାଟନ କରିଥାନ୍ତେ ସାଂସଦ ବିଭୂତି ରାୟ। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଇଛି। ପ୍ରଶାସନ ଭାଙ୍ଗିବା ପରିବର୍ତ୍ତେ ସ୍ଥାନାନ୍ତରିତ କରିପାରିଥାନ୍ତା ବୋଲି ସମ୍ବିତ କହିଛନ୍ତି। ହେଡ଼ଲାଇନ୍ ନମ୍ବର 5, 2 ମାସର ବ୍ୟବଧାନ ପରେ ତେହରାନରୁ ଉଡ଼ିଛି କମର୍ସିଆଲ ବିମାନ। ଇସ୍ତାନବୁଲ, ମସ୍କାଟ, ମଦିନାକୁ ଉଡ଼ିଛି କମର୍ସିଆଲ ବିମାନ। ଫ୍ଲାଇଟ୍ ଟ୍ରାକିଂ ଡାଟାରୁ ସ୍ପଷ୍ଟ ହେଲା ତେହରାନରୁ ଉଡ଼ାଣ। ଯୁଦ୍ଧବିରତି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ପ୍ରକ୍ରିୟା ଜାରି ରହିଛି। ହେଡ଼ଲାଇନ୍ ନମ୍ବର 6, ଆସନ୍ତା ରଥଯାତ୍ରା ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ। ଆଇନ ବିଭାଗ ପ୍ରମୁଖ ଶାସନ ସଚିବ, ପୁରୀ ଜିଲ୍ଲାପାଳ, ଏସପି ବୈଠକରେ ଉପସ୍ଥିତ ଥିଲେ। ଯଥେଷ୍ଟ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ହେଡ଼ଲାଇନ୍ ନମ୍ବର 7, କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍ ଧକ୍କା ଦେଇଛି ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଓ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଉଭୟ ଗୁରୁତରଙ୍କୁ ଏସସିବି ମେଡିକାଲ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ହେଡ଼ଲାଇନ୍ ନମ୍ବର 8, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନଶିକ୍ଷକ ସସ୍ପେଣ୍ଡ କରିଛନ୍ତି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିର ଏକ ସେବାଶ୍ରମରେ ଛାତ୍ରୀ ଅସଦାଚରଣ ଅଭିଯୋଗ ଆସିଛି। ପ୍ରଧାନଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀଙ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ସ୍କୁଲ ତଦନ୍ତ କମିଟି ସୁପାରିଶ ଆଧାରରେ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ହେଡ଼ଲାଇନ୍ ନମ୍ବର 9, ଆଇପିଏଲର ୱଣ୍ଡରକିଡ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଶତକ ସଭିଙ୍କ ହୃଦୟ ଜିଣିଛି। ସନରାଇଜର୍ସ ବିପକ୍ଷରେ 36 ବଲରେ ମାରିଛନ୍ତି ଶତକ। 5 ଚୌକା ଓ 12 ଛକା ସହ ଶତକ ପୂରଣ ପରେ ଆଉଟ୍ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ହେଡ଼ଲାଇନ୍ ନମ୍ବର 10, ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ 44 ଡିଗ୍ରୀ ପାର କରିଛି ପାରଦ। ଆଜି ଝାରସୁଗୁଡ଼ାରେ 44.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲା, ହୀରାକୁଦ ଏବଂ ସମ୍ବଲପୁରରେ ତାପମାତ୍ରା 42.6 ଡିଗ୍ରୀ।